ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ବାହାରିଲୁ ଡଙ୍ଗା ଭସେଇବା ପାଇଁ। ତ ଚାଲିଲୁ ଆମେ ଏବେ ଡଙ୍ଗା ଭସେଇବୁ। ଆମେ ଏବେ ଆସିକି ନଈ କୂଳରେ ପହଞ୍ଚିଗଲୁ। ତ ଡଙ୍ଗାକୁ ଆମ ଧର୍ମ ଡଙ୍ଗାକୁ ପୁରା ସଜେଇକି ସାଇଜ୍ କରିକି ରଖିଥିଲୁ। ତ ଏବେ ଆମେ ପାଣି ଭିତରକୁ ଯିବୁ ଡଙ୍ଗା ଭସେଇବା ପାଇଁ। ତ ଆମେ ପାଣି ଭିତରକୁ ବି ଏବେ ପଳେଇ ଆସିଲୁ। ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଝୁଲି ଝୁଲି ତୁ ଭାସି ଯା। କେଉଁମାନେ ଛୋଟବେଳେ ଗୀତ ଶୁଣିଛନ୍ତି ତ ନିହାତି କମେଣ୍ଟ କରିବେ। ଆମେ ତ ଛୋଟବେଳେ ଗୀତ ହିଁ ଶୁଣୁଥିଲୁ। ତ ଏବେ ଆମର ଡଙ୍ଗା ପୁରା ଭାସିଗଲା। ଆମ ଭଳି ବି ବହୁତ ଲୋକ ଆସିଥିଲେ ଡଙ୍ଗା ଭସାଇବାକୁ ଆମ ନଈରେ। ଆମ ନଈରେ ପୁରା ବହୁତ ଭିଡ଼ ହେଇଯାଇଥିଲେ ଲୋକ ପୁରା ବହୁତ ଆସିକି। ତ ଆମ ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ଯଦି ଆମ ମିନି ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।